ହେମାନନ୍ଦ ବିଶ୍ୱାଳ ଅମର ରହେ, ହେମାନନ୍ଦ ବିଶ୍ୱାଳ ଅମର ରହେ। ହେମାନନ୍ଦ ବିଶ୍ୱାଳ ଜୀ ୱାଜ୍ ୱାନ୍ ଅଫ୍ ଦ ଟଲେଷ୍ଟ ଲିଡର ଅଫ୍ ଦ କଂଗ୍ରେସ ପାର୍ଟି ଇନ୍ ଓଡ଼ିଶା। କଂଗ୍ରେସ ପାର୍ଟି ଆଣ୍ଡ ଗାନ୍ଧୀ ଫ୍ୟାମିଲି ହାଜ୍ ଗିଭନ୍ ମେନି ଅପରଚୁନିଟିଜ୍ ଟୁ ହେମାନନ୍ଦ ବିଶ୍ୱାଳ ଜୀ ବିଙ୍ଗ୍ ଏ ଟ୍ରାଇବାଲ ଲିଡର। ପାର୍ଟି ହାଜ୍ ପ୍ରମୋଟେଡ୍ ହିମ୍ ଟୁ ପିସିସି ପ୍ରେସିଡେଣ୍ଟ ଆଣ୍ଡ ଭେରି ଚିଫ୍ ମିନିଷ୍ଟର ଟ୍ୱାଇସ୍। Given the many opportunities and he was a member of parliament and all these things. It's a great loss to the people of Odisha. I am here to join you, Tangar Sangho. This is the block chairman, Hele. We have our number. MLA, Hewa, Lagi, Tangu, Omar, Papa, Sahid, Kale. This is the Tangar Vagrat, Kedia, Manohar Singh, MLA, Hele, Amar, Tangar Lagi. ସେ କହିଲେନି ସେ ଭଲ ଲୋକ ପିଲା ଅଛି, ତାକୁ ଆମେ ଆଗେ ବଢ଼ାବା, ଟିକେଟ୍ ଚଲାବା। ମୋର ବାପା ଆମେ ଚେଷ୍ଟା କଲୁ, ଟିକେଟ୍ ତ ମିଳିଲାନି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ସେ ଛିଡ଼ା ହୋଇଥିଲେ। ତାପରେ ସେଥିରେ ତ ସକ୍ସେସଫୁଲ ହେଲେନି, ତାପରେ ପାର୍ଟି ଜଏନ୍ କଲେ, କଂଗ୍ରେସ ଜଏନ୍ କଲା ବୋଲି ଫାର୍ଷ୍ଟ ଟାଇମ୍ ଜିତିଲେ। ତାପରେ ଲଗାତାର ସେ ଜିତିଲେ ଆଉ ବହୁତ ଟାଣୁଆ ଦେଲେ, ସେ କମ୍ପ୍ରୋମାଇଜ୍ ନେଇ କରୁଥିଲେ।